ସାଙ୍ଗମାନେ ମୁଁ ଏବେ ଆସିଛି ଆମ ରାଜା ଭାଇ ଘରକୁ ଆଉ ଦେଖିବେ ଏଇଭଳିଆ ମାନେ ଆରେଞ୍ଜମେଣ୍ଟ ମୁଁ ଜାଣିନଥିଲି। କାଲି ଆକ୍ଚୁଆଲି ଆମର ଅଛି ପ୍ରୋଗ୍ରାମ ଅଛି ବୁଲିଯିବା ଲାଗି, ମାନେ ଏଇଭଳିଆ ଆରେଞ୍ଜମେଣ୍ଟ ହେଇଛି ମୁଣ୍ଡ ଖରାପ ହେଇଯିବ। ମାନେ ମୁଁ କେବେ ବିଲିଭ୍ କରିନଥିଲି। ଚାଲନ୍ତୁ ଦେଖିବା କେତେ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆସନ୍ତୁ ଚାଲନ୍ତୁ ଯିବା ଦେଖନ୍ତୁ। ଇଏ ଆମର ଭାଉଜ ଦେଖନ୍ତୁ ଲାଜ କରିକି ପଳାଉଛନ୍ତି, ବହୁତ ଲାଜ। ଆମ ଲାଡୁକୁ ଦେଖନ୍ତୁ, ଲାଡୁ ହାଇ କରିଦିଅ, ଲାଡୁ ଲାଡୁ ହାଇ କରିଦେବୁ। ବାସ୍ ଥ୍ୟାଙ୍କ ୟୁ ଲାଡୁ। ଆମ ଭାଉଜ ଲାଜ ଦେଖନ୍ତୁ। ଇଏ ରାଜା ଭାଇ ଆମର ଇଏ ରଜନୀ ଭାଇ ପୁରା ଲାଜରେ ମାନେ ବାବାରେ ଲୁଙ୍ଗି ଡ୍ୟାନ୍ସ କରିବେ ସେ ଏବେ। ଆଉ ଭୁଲି ଯାଇଥିଲି ମାନେ ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି, ମାନେ ମୁଁ କେବେ ବିଲିଭ୍ କରିନଥିଲି। ମୁଁ ତ ଭାବିଥିଲି କ'ଣ ଗୋଟେ ହେଇଥିବ ବଟ୍ ଅନବିଲେବୁଲ୍। ଆଉ ଆରେଞ୍ଜମେଣ୍ଟ ଖାଇବା ଲାଗି ଡିନରରେ ବହୁତ ବଢ଼ିଆ ହେଇଥିଲା। ରାଜା ଭାଇ ଦେଖନ୍ତୁ ପୁରା ବଡି ପୁରା 56 ଇଞ୍ଚ ଛାତି ଦେଖି ଆଉଛନ୍ତି। ଆହ୍ୱାନ ଭାଇ ବି ପଛରେ ବାବାରେ କ'ଣ ଦେଖିବ। ଆଉ ସବୁ କିଛି ଭଲ ହେଇଥିଲା। ମୁଁ କେବେ ଭାବିନଥିଲି ଏତେ ଭଲ ମାହୋଲରେ ବି ଏମିତି ହେଇଥିବ ଜିନିଷ। ଚାଲନ୍ତୁ ଦେଖିବା। ଇଏ ହେଉଛି ରାଜା ଭାଇର ରୁମ୍। ସିଏ ତ ଗୋଟେ ରାଜା, ରାଜା ଭାଇ ନୁହଁ ରାଜା। ଆରେଞ୍ଜମେଣ୍ଟ ହେଇଯାଇଛି ଖାଇବା ଲାଗି ଦେଶୀ କୁକୁଡ଼ାରେ ଚିକେନ ବାବାରେ ଫୁଲ୍ ବବାଲ। ସମସ୍ତଙ୍କୁ ୱେଲକମ୍ କାଲିର ପ୍ରୋଗ୍ରାମ ପାଇଁ। କାଲି ସମସ୍ତଙ୍କୁ ଭଲ ଭଲ ଭିଡ଼ିଓ ଦେଖିଦେବି। ଆମେ ଆସିଛୁ ଆକ୍ଚୁଆଲି ବହୁତ ବାଟ, ବହୁତ ବାଟ। ମୁଁ ଏଇ ଭିଡ଼ିଓ ଆଜି ହିଁ ଅପଲୋଡ଼ କରିବି, ସମସ୍ତେ ଆଜି ହିଁ ଦେଖିପାରିବ। ଆଉ କାଲିଠୁ ପୁରା ବୋବାଲ ହବ, ବଢ଼ିଆ ବଢ଼ିଆ ଜାଗା ପୁରା ଦେଖିବି। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିଦେବେ। ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। କାଲିଠୁ ଦେଖିବେ ପୁରା ଫୁଲ୍ ବୋବାଲ ହବ। ଲାଇକ୍ 3ଟା 4ଟା ଭିଡ଼ିଓ ଯିବ, ପୁରା ଫୁଲ୍ ବୋବାଲ ହବ। like, share and subscribe my channel. थैंक यू Devashish एक्सप्लोरिंग Exploring. एक्सप्लोरिंग देवाशीष चैनल नाम रखନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିଦେବେ।